ଜୟ ଜଗନ୍ନାଥ, ନମସ୍ତେ। ଆସନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓରେ ହେଉଛି ମୂର୍ତ୍ତି ମେକିଂ ପ୍ରୋସେସ୍। ଆଜିର ଏହି ଭିଡ଼ିଓରେ ମୁଁ ମା ମଙ୍ଗଳାଙ୍କର ଭିଡ଼ିଓ ବନେଇବି। ତ ଆପଣମାନେ ଦେଖିଲେ, ପ୍ରଥମେ ଭିଡ଼ିଓ ବନାଇବା ପୂର୍ବରୁ ଆପଣ ଏ କାଦୁଅର ମେଜରମେଣ୍ଟ ଠିକ୍ ରଖିଥିବେ। ଭଲ କରିକି ଟିକେ କାଦୁଅ ନରମ ଥିବ, ବନେଇବେ। ତାପରେ ଗୋଟେ ବାକ୍ସ ଟାଇପ୍ର ବନେଇବେ କାଦୁଅରେ ଚାରି କୋଣରେ, ଯେମିତି ମୁଁ ବନେଇଛି। ତ ବନେଇ ସାରିଲା, ଆପଣ ଚାହିଁଲେ ଗୋଲ ବି ଟିକେ ବଡ଼ ଆକାର ବନେଇଲେ ଚଳିବ। ବନେଇଦେଲେ ତାପରେ ଯେମିତି ଲାଇନ୍ ବନେଇବା ପାଇଁ ଟିକେ ଲମ୍ବ ଟାଇପ୍ରେ, ଯେହେତୁ ତାକୁ ବଡ଼ିଟା ବନେଇବା ନା, କାଦୁଅର ଟିକେ ଲମ୍ବ ଟାଇପ୍ରେ ବନେଇକି ରଖିଦେବେ। ତାପରେ ତାର ଛୋଟ ଛୋଟ ହାତ ଦୁଇଟା ଏମିତି ବନେଇବେ, ଯେମିତି ମୁଁ ବନଉଛି ସେଇ ଟାଇପ୍ରେ ବନେଇବେ। ବନେଇ ସାରିଲା ପରେ ତାଙ୍କ ମୁଣ୍ଡକୁ ସେଡ଼୍ ଦେବା ପାଇଁ ପ୍ରଥମେ ଗୋଟେ ଛୋଟ ବାଡ଼ିଟିଏ ଦେବେ, ନହେଲେ ମୁଣ୍ଡଟା ଠିକ୍ସେ ସେଟ୍ ଖାଇବେନି, ବୁଝିପାରିଲ ନା? ତାପରେ ବାଡ଼ି ଦେଇ ସାରିଲା ପରେ ଆଉ ଏକ୍ସଟ୍ରା କାଦୁଅରେ ତାକୁ ମେକଅପ୍ କରିବେ। ଏଇ ଯେଉଁ ମୁଁ ଦୁଇ ସାଇଡ଼୍ରେ ଏମିତି ଦେଲି, ଇଏ ତାଙ୍କର କ'ଣ କରିବା ନା, ଚୁଟି ଯେଉଁ ଲାଇନ୍ର ଯେଉଁ ତା ଚୁଟି ଗୁଡ଼ା ବନେଇବା। ତ ମୁଁ ସେମିତି କରିଦେଲି। କରିସାରିଲା ପରେ ଯେଉଁ ମୋର ପିନ୍ରେ ମୁଁ ଠାକୁର ବନାଉଛି, ସେଇ ପିନ୍ରେ ଖାଲି ଗାର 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 ଏମିତି ପକାଇ ଦେଇଛି। ଆପଣ ବି ସେମିତି ଗାର ଗାର ପକାଇଦେବେ। ପକାଇଦେବେ, ନହେଲେ ହାତରେ ଟିକେ ଲମ୍ବା ଲମ୍ବି ବନେଇଲେ ବି ହେଇପାରିବ। ତାପରେ ଲାଇନ୍ ବନେଇ ସାରିଲେ, ଲାଇନ୍ ବନେଇ ସାରିଲା ପରେ ଆମେ ମା ମଙ୍ଗଳା ତାଙ୍କ ଉପରେ ବସିଛି, ବସିବାର ଭିଡ଼ିଓ ବନେଇବା। ତାର ଫାଷ୍ଟ ପାଦ ତ ବନେଇଲି, ଦେଖିଲେ। ତାର ସେକେଣ୍ଡ ପାଦଟାରେ ଏମିତି ବନେଇବା। ବନେଇ ସାରିଲା ପରେ ମାଆଙ୍କର, ଏବେ ଆମେ ମାଆଙ୍କର ଦେହ ବନେଇବା। ତ ଦେହ ବନେଇବା ପାଇଁ ଆପଣମାନେ ଦେଖିଲେ, ଯେମିତି ମୁଁ ଟିକେ ରିଙ୍ଗ ଟାଇପ୍ର କିନ୍ତୁ ମୋଟା, ଯେହେତୁ ଦେହ ବନେଇବେ, ଟିକେ କାଦୁଅ ଅଧିକା ନେଇକି ତାର ରିଙ୍ଗ ଟାଇପ୍ରେ କରିକି ସେଠି ବସେଇଦେବେ। ବସେଇ ସାରିଲା ପରେ ସେ ସେଟ୍ ହେଇଯିବ। ସେଟ୍ ହେଇସାରିଲା ପରେ ମୁଁ ଯେଉଁ କଟିଂରେ କରିଛି, ଆପଣ ସେଇ କଟିଂରେ କରିଦେବେ। ତାପରେ ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଛି, ଯେତେବେଳେ ବି ଠାକୁରଙ୍କର ଶାଢ଼ୀ ଫାଢ଼ୀ ବନେଇବେ, ତ ଶାଢ଼ୀ ବନେଇବା ପାଇଁ ହେଲେ ଆପଣ ସବୁ ପତଳା ପତଳା ରିଙ୍ଗ ଟାଇପ୍ର କରିଦେବେ। ତାପରେ କାଦୁଅକୁ ତା ଭିତରେ କଭର୍ କରିବେ। ଦେଲେ ଯାଇକି ଆପଣଙ୍କୁ ସୁବିଧା ହେବ ଯେ ଆମେ କେଉଁ ପର୍ଯ୍ୟନ୍ତ ତାଙ୍କ ଶାଢ଼ୀକୁ ରଖିବା, କେଉଁ ପର୍ଯ୍ୟନ୍ତ ଶାଢ଼ୀ ନ ରଖିବା। ରିଙ୍ଗ ଟାଇପ୍ର କରିକି ସେମିତି ଆପଣ ଦେଲେ ତାପରେ ଯାଇ ତୁମେ ତା'ର ମେଜରଟା ଜାଣିପାରିବେ। ତାପରେ ତ ଆପଣ ଦେଖିଲେ, ମାଆଙ୍କର ହାତ ବନଉଛି। ତ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ମୁଁ ଏପର୍ଯ୍ୟନ୍ତ କ୍ୟାମେରା ଗୋଟେ ଆଣିପାରିନାହିଁ। ମୋର ଆର୍ଥିକ ସମସ୍ୟା ଯୋଗୁଁରୁ ମୁଁ ଗୋଟେ କ୍ୟାମେରା ଆଣିପାରିନି। ତ ମୁଁ ଚେଷ୍ଟା କରୁଛି ଆଣିବି, କିନ୍ତୁ ଆଣିପାରିନି। ତ ମୁଁ ଏବେ ବି ହାତରେ, ଗୋଟେ ହାତରେ କ୍ୟାମେରା ଧରିକି ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ମାଆଙ୍କର ହାତ, ଗୋଡ଼ ଏଇସବୁ ଯେଉଁ ଏକ୍ସଟ୍ରା ବନାଉଛି, ତା'ର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ କହିଛି, ନେକ୍ସଟ ଯେତେବେଳେ ବି କ୍ୟାମେରା ଆଣିବି, ପ୍ରଥମେ ଆପଣଙ୍କୁ ସେ ଭିଡ଼ିଓରେ ହାତ ଗୋଡ଼ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ, ମାଆଙ୍କର ବେକ ବନେଇକି ମାଆଙ୍କର ମୁଣ୍ଡ ବସେଇଲି କେମିତି ଆପଣମାନେ ଦେଖୁଛନ୍ତି। ଶାଢ଼ୀରେ ବି ଦେଖିଲେ, କେମିତି ରିଙ୍ଗ କରିକି ରଖିଛି, କିନ୍ତୁ ତା ଭିତରେ କଭର୍ କରିନି। ଏବେ ତ ମାଆଙ୍କର ଅଳଙ୍କାର ହେଉଛି। ତ ଦେଖିଲେ, ଏଇ ଯେଉଁ ଶାଢ଼ୀରେ ମୁଁ ଦେଇଛି, ତା ଭିତରେ ମାଟି ଦେଇକି ଏମିତି କଭର୍ କରିବେ। ତାପରେ ଆପଣମାନଙ୍କର ଯେଉଁ ଠାକୁର ବନେଇବା ପାଇଁ ଯେଉଁ ପିନ୍ଟା ରହିଛି, ସେଇ ପିନ୍ ସାହାଯ୍ୟରେ, ନହେଲେ ଏଇ ଛୋଟ ବଡ଼ ଛୋଟ ବାଡ଼ିଟିରେ ବି କରିହେବ। ତ ଆପଣମାନେ ଦେଖିଲେ, ଯେଉଁ ଲାଇନ୍ ବନେଇଥିଲେ, ଲାଇନ୍ ବନେଇବା ପରେ ଯେଉଁ ତାଙ୍କ ହାତରେ ଯେଉଁ ବାଡ଼ିରେ ମୁଁ ଗୋଟେ ଛୋଟ ବାଡ଼ିଟେ ନେଇକି ତା ସେଇ ସାହାଯ୍ୟରେ ବି ମୁଁ କରିପାରିଲି। ଆପଣମାନଙ୍କ ପାଖରେ ତା'ର ପିନ୍ ଥିବ ଯଦି ବନେଇ ପାରିବେ, ନହେଲେ ଯେମିତି ହେଲେ ଆପଣ ଯଦି ଚାହିଁବେ କାମଟାକୁ କରିବା ପାଇଁ, ନିଶ୍ଚିନ୍ତ ଆପଣ କାମ ହେଇଯିବ ବିନା ପିନ୍ରେ। ତ ଏବେ ଦେଖିଲେ, ମାଆଙ୍କର ଅଣ୍ଟା ନଥ ବନେଇଲୁ। ବନେଇ ସାରିଲା ପରେ ଏବେ ମାଆଙ୍କ ବେକରେ ତାଙ୍କର ମାଳ ବନେଇବା। ଏମିତି ବାସ୍ ରିଙ୍ଗ ଟାଇପ୍ର କଲେ ଟିକେ ଲମ୍ବେଇ ଦେବେ ବେକରେ, ମୁଣ୍ଡରେ, ହାତରେ ସବୁ। ତାଙ୍କ ଚୁଟି କରିବା ପାଇଁ ବି ଏମିତି ହାତରେ ଟିକେ ଲମ୍ବେଇ ଦେବେ କାଦୁଅକୁ, ତାଙ୍କ ଚୁଟି ହେଇଗଲା। ଏବେ ଦେଖିଲେ ତାଙ୍କୁ କେମିତି ମୁଁ ଏ ଦେଖିଲେ, ଟିକେ ବଡ଼ ବଡ଼ ରିଙ୍ଗ ଟାଇପ୍ରେ କରିବେ, ଆପଣଙ୍କୁ ତାଙ୍କ ଚୁଟି ବନେଇବା ପାଇଁ ବି ସୁବିଧା ହେବ। ଏମିତି ମୁଁ ବନେଇ ଦେଉଛି ନା, ତାପରେ ଟିକେ ହାତରେ କାଦୁଅଟାକୁ ଲଗେଇ ଦେଇକି ଏମିତି ସରୁ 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 କରି ଗାର ଟାଣି ରଖିବେ, ହେଇଯିବେ। ଏବେ ମାଆଙ୍କର ଆମେ ମୁକୁଟ ବନେଇବା। ମୁକୁଟ ବନେଇବା ପାଇଁ ହେଲେ ସେଇ ପିନ୍ଟା ସାହାଯ୍ୟରେ ଏମିତି ଧୀରେ ଧୀରେ ରାଉଣ୍ଡ ଭଳିଆ କରିକି ତାଙ୍କ ମୁକୁଟ ବନେଇବା। ମୋର ଭିଡ଼ିଓ ପ୍ରାୟତଃ ଶେଷ ହେବାକୁ ଯାଉଛି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଛି? I Hope ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଆପଣ ମୋ ଭିଡ଼ିଓରୁ କିଛି ଶିଖିପାରିବେ ବା ବନେଇବା ପାଇଁ ଚେଷ୍ଟା କରିବେ, ତ ସେଇଟା ହିଁ ଭଲ କଥା। ବାସ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ କେମିତି କରିଛି, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ତାହା ଆପଣମାନେ କମେଣ୍ଟରେ ହିଁ ମୋତେ ଜଣାପଡ଼ିବ। ଯଦି ଆପଣମାନେ କମେଣ୍ଟ କରିବେ, ଜଣେଇବେ, ତାହେଲେ ମୁଁ ଜାଣିପାରିବି ଯେ ମୋର ଏଇ ଭିଡ଼ିଓଟି ଭଲ ହେଇଛି। ତ କେଉଁ କେଉଁମାନେ ମା ମଙ୍ଗଳାଙ୍କୁ ଭଲ ପାଆନ୍ତି? ତ ଯଦି ମା ମଙ୍ଗଳାଙ୍କୁ ଭଲ ପାଆନ୍ତି, ତ ସର୍ବଦା ଆପଣଙ୍କ ଉପରେ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିବ। ତ ଜୟ ମା ମଙ୍ଗଳା। ତ ମା ଭିଡ଼ିଓଟି ମୋର ଶେଷ ହେବାକୁ ଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ ମଧ୍ୟ କରିଦେବେ।